ସେଦିନ ଥିଲା ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀରାମାଭିଷେକ। ଏହି ଦେବ ଦୁର୍ଲଭ ବେଶକୁ ଦର୍ଶନ କରିବା ନିମିତ୍ତ ଇନ୍ଦ୍ରାଦି ଦେବଗଣ ମାନେ ସମସ୍ତେ ଶ୍ରୀମନ୍ଦିରର ଦ୍ୱାର ଦେଶରେ ଉପସ୍ଥିତ। ସର୍ବଶେଷରେ ରତି ଓ ରତିପତି ମଦନ ଆସି ସର୍ବପ୍ରଥମେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତେ। ଦ୍ୱାର ଦେଶରେ ସୂର୍ଯ୍ୟଦେବ କ୍ରୋଧିତ ହେଲେ ଏବଂ ଦର୍ଶନ ସାରି ଫେରିବା ବାଟରେ କ୍ରୋଧିତ ସୂର୍ଯ୍ୟଦେବ ରତିପତି ମଦନକୁ କହି ଉଠିଲେ, ଯିବା ବେଳେ ରବି କାମକୁ କୋପ ଦୃଷ୍ଟିରେ ଚାହିଁ ସେ କୋପ ଦୃଷ୍ଟିରେ ଚାହିଁ କହିଲେ ଛଡ଼ାଇ ଦେବି ତୋର ଏଡ଼େ ବଡ଼ାଇ। ଆରେ ହର କପା ନଳେ ଥରେ ତୁ ଜଳି ଥିଲୁ ମଦନରେ ଜଳି ଥିଲୁ ମଦନ ପୁଣି ଜଳିବାକୁ ଏତେ ହେ ବଳି ଅଛି ତୋ ମନ। ଗତେକେ ଲଙ୍ଘି ପାରିବ ଫୁଲ ଧନୁ ଶାସନ ସୁମନୁ ନାମରେ ପରଶୁ ରାମ ଶିଷ୍ୟ ପ୍ରବର ମହୋଦଧିତିରେ ସମାଧି ଯୋଗେ ଥିଲେ ତତ୍ପର ଚନ୍ଦ୍ରଭାଗା ନାମେ ଦୁହିତା ସେହି ଋଷି ପ୍ରଭାବେ ସାଗର ଅପ୍ସରୀ ଗର୍ଭରୁ ଜନ୍ମିଥିଲେ ସେଠାରେ। ଯତ୍ନେ ଯତି କନ୍ୟା ରତନ ଯଥା କାଳେ ଅଙ୍ଗ ମଣ୍ଡିଲା ଅଭିନବ ଯୌବନ ଯଥା କାଳେ ଅଙ୍ଗ ମଣ୍ଡିଲା ଅଭିନବ ଯୌବନ କୁସୁମ ସଂକାଶମ କାଶ୍ୟପେୟମ ମହାଧିଜେଜ ଧନ୍ୱାରି ସର୍ବପାପଗ୍ନୋ ପ୍ରଣତସ୍ମି ଦିବାକର ପ୍ରଣତସ୍ମି ଦିବାକର ସୂର୍ଯ୍ୟ କୋଣାର୍କ କରୁ ସକାଳେ ଆସୁ ଥିଲେ ନୟନ ତଙ୍କର ଦାଇବେ ଗଲା ସୁନ୍ଦରୀ ପାସେ। ଏହି ସୁବର୍ଣ୍ଣ ସୁଯୋଗ କନ୍ଦର୍ପ ହାତ ଛଡ଼ା ନ କରି ଫୁଲ ବାଣ ଫୁଲ କୋଦଣ୍ଡ ଚାଣ୍ଡେ ଆକର୍ଣ୍ଣ ଟାଣି ସମ୍ମୋହନ ବାଣ ରବିଙ୍କ ଦେଲେ ହୃଦୟ ବାଳା ସମୀପେ ଗଲେ ବିପ୍ରଯୁବେ ସେ ମିହିର ସ୍ୱର୍ଣ୍ଣ ତାଳ ପ୍ରାୟ ଶରୀର ସ୍ୱର୍ଣ୍ଣ ତାଳ ପ୍ରାୟ ଶରୀର ଚୌଦିଗେ ଉଜ୍ଜ୍ୱଳେ ବେଗେ ପଳାଇଲା ଛଇଳା
ରାଜ ଭୟେ ଅଧୀରା ବିହୀରଙ୍କୁ ଦେଖି ନିକଟେ ଅତି ଦ୍ରୁତ ବେଗେ ଦୌଡ଼ି ଅବସାଦ ଜଡ଼ିତ ଉଦ୍ଧ ସାସେ ଧନି ଉଦଧି କୂଳେ ହେଲା ସ୍ଥଗିତ ଅବସାଦ ଜଡ଼ିତ ହେଲା ସ୍ଥଗିତ ଦୁଃଖ ପର୍ବତାକାର ନୀଳ ବାହୁ ନୀଳ ସାଗର କିବା କଲେ ବିସ୍ତାର ଭୂତ ଧାତ୍ରୀ ମାତା ବସୁଧେ ଜିଉଧା ହୁଅତୁ ଲବେ ଶରଣ ସମ୍ଭାଳ ଆଶ୍ରୟ ମୋତେ ଦିଅ ପୂଜା ବିଧାନ
ସମୟର କରାଳ ଗର୍ଭରେ କୋଣାର୍କ ଭାଙ୍ଗିଗଲେ ମଧ୍ୟ ରାଧାନାଥଙ୍କର ଚନ୍ଦ୍ରଭାଗା ବଞ୍ଚିଛି। ଆଉ ସେହି ଚନ୍ଦ୍ରଭାଗାର ବେଳାଭୂମି ଉପରେ ଭଗ୍ନ କୋଣାର୍କ ଲେଖୁଛି ତାର ଆତ୍ମଲିପି।